बुझी पारुनी पुलिस ए घटनाटा को गुरुत्व नौनी काई कि सकाळ पर्यंत अपेक्षा करिया पई से माने काई कहले ता छडा तिथि बा तिथिर कथा सकाळ सुदा हम पाखर पहुंची जाई पारे बोली से माने को आधार रे कहउचंदी सेटा बुझी पारुनी मामू से माने कथा तो मुंड भितरि पसुनी ड्राइवर कहुचे कि तिथि को किडनैप करा हेची ता परे भी ना आ भितर किछ गोटे अलग कथा अछि अलग कथा अछि माने ताको कथारु मते लागुचि से माने निश्चय विषय कि जानिचंत किछि कथा माने को कथा मामू किडनैपर कथा मते लागुचि पुलिस किडनैपर को बंचेबाक चेष्टा करछि तबर मामू आपण कहउचंत कि किडनैपर किए सेटा पुलिस जानिचि तले मामू हम करिबे कोन तमे घर को जा मु जाउचि पुलिस कमिश्नर को पाको तांको सब कथा कहिबाक पडिबो तमे घरे था मु तमको फोन करबी मामू मु आपन संगे जेबी नै नै तमे घर को जा अरे बाबा मु अछि ना मो पर भरोसा रखो कोन हैला मु तमको जणेबी दरकार पडले मु तमको डकेबी मामू आपन कमिश्नर पाखो जात मु तिथि खोजि जाउ छी जी पर्यंत मो सह जो व्यवहार देखी आसछंती मु से कथा भाबेले बेळकु तमो कथा विश्वास करि परुनी बापा ता छोटा से मन इमती काहे के करिवे आ मु संपत्ति पाई हां के बड़ा संपत्ति पाई एले मु से मन को छाड़िबे नै से मन को गोटा गोटा करी जेल को पठेबे तकर इमती अवस्था करिवे देखिबा लोकर छाती भी थरि जिवो मत कहीं इट गाड़ो बाकी खोलो खोलो बाकी तो रूम रे तते ठीक किए ना मा मुझे हे प्रभु मो तिथि कड़े गला कौन है मो तिथि मत कि कहून कहीं कदनी देखिए तिथि किसी भी नी भल भले फेरी आसवे अमर अमर जाइछंती ना देखिबे अमर का सहित तिथि निश्चय फेरी आसिबे
तिथि तो किडनैप हो सारी अमर ताको कोठु केमिति खोजिक पाइब हेले किए ताको किडनैप करछि एचा सेटा मु जानि परले नै हे भगवान एबे आउ की विपत्ति आसीबो किए कहिबो सब कह मामू मो पापा से ही मत किडनैप करके लेके आ ए माम जदि हे सत ताले आम्बे जार अंतिम सत्कार कले सी के माम तसुडा भाईना आपण निज झियो को किडनैप काई कले आपण समस्त को सामना को न आसी एमिति लुचिक काई रोचंती भाईना मते एटी के उठे आनी और माने कोन मु बंची छी एथिकरी कोन तुम खुशी नो की कथा कहते भाईना मो पूरी खुश नु ताले एते प्रश्न कौन पे पचार छ पापा तुमे तो हमो पाखो को फेरी आछ छ याठ बड़ खुशी रे कथा हमो पई किछि भी नु किंतु अमर ए सब बस ओ त ना सुन बेकु चाहे नहीं कि से परिवार विषय रे किछि भी सुन बेकु चाहे नहीं आ तू भी समान कर पक्ष रे वकीलाती करिया बात कर भाईना कौन सब हूँ मत बुझे कह तिथि कहाँपाई वकिलाती कर छड़ा अमर ना शुणी आपत रागुच्च कौन पर सब कहे बर्तमान पर गोटे कथा मन रख तिथि घर को फेर अमर तू एठी कौन बसीचु तू पुलिस स्टेशन जाइथिलु परा अच्छा पुलिस कौन कहले से माने तिथि खोजुन त ना से माने कहले कि तिथि काली सकाळ हेलो को फेरी आसीबे जदि न भी फेरी आसीले ना त ताके खबर हमको मिलै छिबो आमे जेते कहलु भी से माने हम कथा किछि भी सुनिले अरे देबू मामू परा तो संग जाइथिले अरे थिले किंतु ताके कथा भी सुनिले हेलो अमर तू त एठी कुडिया छु देबू मामू पड़ गले अमर मत लगुच आ पचर कि बड़ षड़ अच्छी षड़ हाँ कई जन अच्छी जी आम मान दाऊ साधु अमर आउ तो परिवार मो जीवन सबुठ बड़ शत्रु बोली मु कहीं कहि से बुझल तो से पापर सजा न देवा पर्यंत मु शांति बची पारे अपर घटे सब कथा शुणी सारापर से हरिश्चंद्र बाबू को प्रथम जेल पठेबि आपण को अटाक करने से साहस केमी से कथा भावुँ ते विश्वासघातक से माने छी धोखाबाज खुनी लोभे मो चिर से माने को गण रे केमिति दिन कटतले के जणे मुझे से माने को चिन्ह पाले नी एबे तो चिन्ह पालो ना एबे से कथा टिके तिथि को बुझाई दियो
ଭାଇନା ଆମ ତିଥି ସମଝଦାର ଝିଅ। ସମଝଦାର ନା ଛତୁ, ସବୁ ସତ କଥା ଜାଣିବା ପରେ ବି ସେ ଅମର ଆଉ ତାଙ୍କ ପରିବାର ପାଇଁ ଯୁକ୍ତି କରି ଚାଲିଛି। ବାପା, ମୁଁ କେବଳ ସେଇମାନଙ୍କ ପାଇଁ ଯୁକ୍ତି କରୁଛି ଯେଉଁମାନେ ନିର୍ଦ୍ଦୋଷ। ମାମୁ, ବାପାଙ୍କୁ ତମେ ଟିକେ ବୁଝା, ସେ ବୁଝୁନାହାନ୍ତି। ହଁ ଭାଇନା, ଆମ ତିଥି ଠିକ କହୁଛି। ହରିଶ୍ଚନ୍ଦ୍ର ମାମୁନିକୁ ଛାଡ଼ିଦେଲା ପରେ ଏ ଘଟଣା ଯେ ଅନ୍ୟ କେହି ସମ୍ପୃକ୍ତ ଥିବେ ମତେ କାହିଁ ଲାଗୁନି। ହଁ ବାପା, ଅମର ଏମିତି ବନ୍ଦ କର, କହିଲି ନା ମୁଁ ତା ନାଁ ବି ଶୁଣିବାକୁ ଚାହିଁନି ବୋଲି। ତା ନାଁଟା ଶୁଣିଲେ ମୁଁ ରକ୍ତରେ ରିଆ ଲାଗିଯାଉଛି, ସେ ବଦମାସ। ବାପା, ତମେ ସେମିତି କୁହନି, ଅମର ହଉଛନ୍ତି ମୋ ସ୍ୱାମୀ, ମୁଁ ତାଙ୍କୁ ମୋ ଜୀବନ ଦେଇକି ଭଲ ପାଏ, ଆଉ ମୋ ଆତ୍ମା କହୁଛି ବାପା ସିଏ ନିର୍ଦ୍ଦୋଷ, ସେ ଏମିତି କିଛି ବି କରିନାହାନ୍ତି ଯେଉଁଥିପାଇଁ ତମେ ତାଙ୍କୁ ଶାସ୍ତି ଦବ। ମୁଁ ତ କହିବି ମୋ ଶ୍ୱଶୁର ଆଉ ନଣଦକୁ ଛାଡ଼ିଦେଲେ ଏ ବିଷୟରେ ଘରର କୌଣସି ଲୋକ କିଛି କଥା ଜାଣିନାହାନ୍ତି, ଆଉ ଯଦି ବି ଜାଣି ବି ଥାନ୍ତେ ତାହେଲେ ଅମର ନିଜେ ଯାଇ ସେମାନଙ୍କୁ ପୋଲିସରେ ଧରେଇ ଦେଇଥାନ୍ତେ। ହଁ ବାପା, ମୋ କଥା ବିଶ୍ୱାସ କର, ଆଜି ପର୍ଯ୍ୟନ୍ତ ଅମର ଏମିତି କିଛି ବି କରିନାହାନ୍ତି ଯେଉଁ କଥାକୁ ନେଇ ମୁଁ ତାଙ୍କ ଉପରେ ସନ୍ଦେହ କରିବି। ମାରେ, ତୁ ବହୁତ ଭଲ ଆଉ ସରଳ ବି, ସେଇଥିପାଇଁ ତୁ ଜାଣିପାରୁନୁ ସେ ଲୋକ ଗୁଡ଼ା କେତେ ସାଂଘାତିକ ଭାବରେ ଚାଲାକ। ଦୁଇ ଜଣ ଲୋକ ଚୋଟ ମାରିବେ ଆଉ ଅନ୍ୟମାନେ ମଲମ ଲଗେଇବେ, ଏଇଟା ତାଙ୍କର ପ୍ଲାନିଂର ଗୋଟେ ପାର୍ଟ ନୁହେଁ ବୋଲି ତୁ କାଇଁ ଭାବୁଛୁ? ତୋ ମନରେ ବିଶ୍ୱାସ ଜନ୍ମେଇବା ପାଇଁ ସେମାନେ ଏମିତି କରୁଛନ୍ତି। ଏବେ ଆଉ କେହି କିଛି କହିବେନି, ବର୍ତ୍ତମାନ ତୁ ସେଇଆ ହବ, ମୁଁ ଯାହା ଚାହିଁବି ଆଉ ମୁଁ ଯାହା କହିବି। ମୁଁ ଚାହେଁ ସେ ପୁରା ପରିବାର ଜେଲ୍ ଯିବ। ଏବେ ଠିକ୍ ଲାଗୁଛି ତ? ଏବେ ଟିକେ ଠିକ୍ ଲାଗୁଛି। ଆଚ୍ଛା, ଏବେ କ'ଣ କରିବା ବୋଲି ଭାବୁଛୁ? ମୁଁ କିଛି ଭାବିପାରୁନି ଭାଇ, ମୋ ମୁଣ୍ଡରେ କିଛି ପଶୁନି। ତିଥିକୁ ଖୋଜୁଥିଲେ, ଏବେ ପୁଣି ତାଙ୍କ ସାଙ୍ଗରେ ଦେବୁ ମାମୁଁ ଖୋଜିବାକୁ ପଡ଼ିବ। ହଁ ଯେ, କିନ୍ତୁ ଏତେ ବଡ଼ ସହରରେ ଆମେ ସେ ଦୁଇ ଜଣଙ୍କୁ କେଉଁଠି ଖୋଜିବା? ସେ ଯାହା ବି ହେଇଯାଉ, ଆମକୁ ଯେମିତି ହେଲେ ବି ଖୋଜିବାକୁ ପଡ଼ିବ। ଠିକ୍ ଅଛି, ଚାଲ। ଖାଲି ଅସୁବିଧା ହେଇନି ରକେଟ, ବହୁତ ଅସୁବିଧା ହେଇଛି, ଖାଲି ଅସୁବିଧା ହିଁ ଅସୁବିଧା, କିଛି ବି ସୁବିଧା ନାହିଁ। ତିଥି ଆଉ ମାମୁଁକୁ କିଏ କିଡ଼ନାପ୍ କରିନେଲା, ଆଉ ତାଙ୍କୁ ନେଇକି ସେ କେଉଁଠି ରଖିଛି କିଛି ବି ଜଣାପଡ଼ୁନି। ଆଚ୍ଛା ଗୁରୁ, ତମେ ଥାନାରେ ଖବର ଦେଇଛ? ଆରେ ଖବର ଦେଇଛୁ, କିନ୍ତୁ ସେମାନେ ଆମକୁ କିଛି ବି ସାହାଯ୍ୟ କରୁନାହାନ୍ତି। ପୋଲିସ ସାହାଯ୍ୟ କରୁନି ମାନେ ଏଇଟା ତ ଟେନସନର କଥା। ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି, ତିଥି ଆଉ ଦେବ ବାବୁଙ୍କୁ ଗୋଟେ ଦିନରେ କିଏ କାହିଁକି କିଡ଼ନାପ୍ କରିବ? ଗୁରୁ, ତମେ ଆଉ ଚିନ୍ତା କରନି, ମୋର ଗୋଟେ ସାଙ୍ଗ ଅଛି, ସେ ପୋଲିସ ଖବର କାମ କରେ, ତା ପାଖକୁ ଯାଇକି ଆମେ ପୁରା ସେ କରିବା, ମାନେ ସାହାଯ୍ୟ ମାଗିବା, ଆଉ ତାକୁ ଧରିଲେ ସେ ଆମକୁ ନିଶ୍ଚୟ ସାହାଯ୍ୟ କରିବ। ଆରେ ସେ ପାରିବ ତ? ବୁଝିବ ମଣ୍ଟୁ ଭାଇ, ପାରିବ ମାନେ ସେ ଆଗରୁ ଏମିତି କାମ ବହୁତ କରିଛି, ତମେ ଆଉ ଡେରି କରନି, ଶୀଘ୍ର ଚାଲ, ତାକୁ ଯାଇକି ଆମେ ସାହାଯ୍ୟ ମାଗିବା। ଆରେ ତାହେଲେ ଡେରି କାହିଁ କରୁଛୁ, ଚାଲ ଯିବା। ଆସ ବାପା, ତମେ ଯାହା କୁହ ପଛେ
ମୁଁ ଅମରଙ୍କ ସହିତ ଏତେ ବଡ଼ ଅବିଚାର ହେବାକୁ ଦେବିନି। ତମେ କହୁଛ ନା ଅମର ମୋତେ ମିଛ କହିକି ବାହା ହେଇଥିଲେ ବୋଲି, ଏ ବିଷୟରେ ତ ସିଏ ମୋତେ କେବେଠୁ କହିସାରିଛନ୍ତି। ବିଲିଭ କର ବାପା, ତମ ବାପାଙ୍କର ଧନ ସମ୍ପତ୍ତି ଦେଖି ମୋ ବାପାଙ୍କର ଆଖି ଝଲସି ଗଲା, ଆଉ ସେ ଲୋଭରେ ପଡ଼ି ତମ ସାଙ୍ଗରେ ମୋର ବାହାଘର ପ୍ରସ୍ତାବ ଉଠାଇଲେ। ମୋ ବାପାଙ୍କ କଥା ମୋତେ ଭଲ ଲାଗୁନଥିଲା, କିନ୍ତୁ କାହିଁକି କେଜାଣି ମୁଁ ତାଙ୍କର ସବୁ କଥା ମାନି ଚାଲିଥିଲି। ମାମୁନି ତାଙ୍କ ସେକ୍ରେଟେରୀ ନୁହେଁ, ସେ ତାଙ୍କ ଝିଅ। ଯାହା ସବୁ ଘଟିଯାଇଛି ସେସବୁ ପାଇଁ ମୁଁ ହିଁ ଦାୟୀ। ମୁଁ ଗୋଟେ ଭଲ ସ୍ୱାମୀ ହେବାକୁ ଚାହେଁ, ଆଉ ମୋ ଭଲ ପାଇବାକୁ ପ୍ରମାଣ କରିବା ପାଇଁ ମୋତେ ଅଗ୍ନି ପରୀକ୍ଷା ଦେବାକୁ ପଡ଼େ। ମୁଁ କେବେ ପଛଘୁଞ୍ଚା ଦେବି ନାହିଁ। ତମେ ଯଦି କହିବ ତାହେଲେ ମୋ ଫୋନରେ ସେ ରେକର୍ଡିଂ ବି ଅଛି, ଯଦି ତମେ କହିବ ମୁଁ ଏବେ ତୁମକୁ ସେ ରେକର୍ଡିଂ ଶୁଣେଇଦେବି। ମୋର କିଛି ଶୁଣିବା ଦରକାର ନାହିଁ। ମୋତେ ତ ଲାଗୁଛି ଏଇଟା ବି ତା ଡ୍ରାମାର ଗୋଟେ ସିନ୍। ନାଇଁ ଭାଇନା, ଆପଣ ଯେମିତି ଭାବୁଛନ୍ତି ଅମର ସେମିତି ନୁହେଁ। ଥାଉ ଦେବୁ, ତମେ ଆଉ ତା ପାଇଁ ମୋ ପାଖରେ ଓକିଲାତି କର ନା। ସିଏ ଯେମିତି ବି ହେଇଥାଉ ନା କାହିଁକି, ତା ସାଙ୍ଗରେ ଆମର ଆଉ କୌଣସି ଦବା ନେବା ନାହିଁ। କିନ୍ତୁ ପାପା, ମୋ କଥା ସରିନି ତିଥି, ତେଣୁ ତୁ ମଝିରେ କଥା କହ ନା। ହଁ ଦେବ, ତମେ ବି ମୋ କଥା ଭଲରେ ଶୁଣିନିଅ, ଅମର ତିଥି ପାଇଁ ଉପଯୁକ୍ତ ନୁହେଁ, ତେଣୁ ତିଥି ତା ସହିତ ଜୀବନ ବିତେଇ ପାରିବନି। ଜୀବନ ବିତେଇ ପାରିବନି ମାନେ? ତିଥି ଅମରକୁ ଛାଡ଼ପତ୍ର ଦେବ। ଅମର, ଆରେ ତୁ ଏତେ ବ୍ୟସ୍ତ ହେଲେ ଆମେ କିଛି କରିପାରିବାନି, ଟିକେ ଧୈର୍ଯ୍ୟ ଧ। ରକେଟର ସେ ସାଙ୍ଗ ଆସୁ, ଆମେ ତାକୁ ସବୁ କଥା କହିବା, ଦେଖିବା କ'ଣ ହେଉଛି। ରକେଟ ତ ଡେରି କାହିଁ କରୁଛି ଭାଇ, ତୁ ଯାଇ ଦେଖିଲୁ, ମୋର ବିଲକୁଲ ଧୈର୍ଯ୍ୟ ବି ନାହିଁ। କିଏ ଜାଣେ ତିତି ସେପଟେ କେଉଁ ଅବସ୍ଥାରେ ଥିବେ, ଆଉ ଏପଟେ ଦେବୁ ବା ମୁଁ କି ବିପଦରେ ପଡ଼ିଥିବେ ଯେ ସେଇଟା ବି ଜଣା ନାହିଁ। ଗୁରୁ, ଏ ମୁଁ ତ ସୁହାସ ଭାଇ, ମୁଁ ତାଙ୍କୁ ସବୁ କଥା କହି ପୁରା ସେୟାର କରିଦେଇଛି। ଦେବୁ ମାମୁଙ୍କ ଆଉ ତିଥି ମ୍ୟାଡ଼ାମଙ୍କ ଫୋନ୍ ନମ୍ବର ବି ଦେଇଦେଇଛି। ତାଙ୍କର କହିବାର କଥା ତିଥି ମ୍ୟାଡ଼ାମଙ୍କ ଆଉ ଦେବୁ ମାମୁଙ୍କର ଲୋକେସନ୍ ଜାଣିସାରିଲା ପରେ ସେ ଆମକୁ ଜଣେଇଦେବେ, ଆଉ ଆମେ ଜାଣିସାରିଲା ପରେ ଆମେ ଯାଇକି ପହଞ୍ଚିବା। ସୁହାସ ଭାଇ, ମୋତେ ଖାଲି ଏତିକି ଜଣେଇ ଦିଅ, ତାପରେ କଥା ମୁଁ ବୁଝିନେବି। ମୋତେ ଘଣ୍ଟେ ସମୟ ଦିଅ। ହଁ, ଚାହିଁଲେ ମୋତେ ଏଇଠି ତମେ ଅପେକ୍ଷା କରିପାରିବ, ମୋବାଇଲ ଲୋକେସନ୍ ସ୍ପଟ୍ କରି ମୁଁ ତମକୁ ଆସି ଜଣେଇଦେବି। ଆଚ୍ଛା ହଉ। ଗୁରୁ, ତମେ ଜମା ବ୍ୟସ୍ତ ହୁଅନି, ଆମେ ସମସ୍ତେ ମିଶି ତିଥି ମ୍ୟାଡ଼ାମଙ୍କୁ ଖୋଜିକି ବାହାର କରିବା। ଏମାନେ ଏଠି କ'ଣ କରୁଛନ୍ତି? ମାମୁନି ଘରେ ପୁଣି କିଛି ଝାମେଲା ହେଲା ନା କ'ଣ? ମୋତେ ମାମୁନିକୁ ଫୋନ୍ କରିକି ପଚାରିବାକୁ ପଡ଼ିବ। ହ୍ୟାଲୋ। ଆଚ୍ଛା ମାମୁନି, ତମ ଘରେ କିଛି ନୂଆ ଝାମେଲା ହେଇଛି କି? ମୋ ବୋଉର ସୁନା ନାକି ବୋହୁ ତିଥି ମନ୍ଦିର ଯାଇକି ଆଉ ଘରକୁ ଫେରିନି, ସେଇଥିପାଇଁ ଘରେ ସମସ୍ତେ ଟେନସନ୍ରେ ଅଛନ୍ତି। ଆଚ୍ଛା ଠିକ୍ ଅଛି, ତମେ ରୁହ, ମୁଁ ବୁଝୁଛି କଥାଟା କ'ଣ। ତିଥି, ତମେ କୋଉଠି ଏବେ? ମୋ ଶ୍ୱଶୁର ଆଉ ନଣନ୍ଦ ଯାହା କରିଛନ୍ତି ସେଥିପାଇଁ ତମେ ତାଙ୍କୁ ଯାହା ଶାସ୍ତି ଦବ ସେଥିରେ ମୁଁ ମୁହଁ ଖୋଲିବିନି, ବରଂ ସେଥିରେ ମୁଁ ତମ ସପୋର୍ଟରେ ଛିଡ଼ା ହେବି। କିନ୍ତୁ ପାପା, ଅମର ଆଉ ଘରର ଅନ୍ୟ ଲୋକ ହେଉଛନ୍ତି ନିର୍ଦ୍ଦୋଷ, ଆଉ ମୋ ପରିବାର ଲୋକଙ୍କ ଉପରେ
ମୁଁ ଏତିକ ଟିକେ ବି ଆଞ୍ଚ ଆସିବାକୁ ଦେବିନି। ଆଇନା, ମୁଁ ତିଥି କଥାରେ ଏକମତ। ଯେଉଁ ଘରେ ହରିଶ୍ଚନ୍ଦ୍ର ଆଉ ମାମୁନି ପରି ଲୋଭୀ ଆଉ ଖୁନି ଅଛନ୍ତି, ସେ ଘରେ ଅନ୍ୟମାନେ ଯେ ସାଧୁସଦ ହେଇଥିବେ ଏକଥା ମୁଁ କେବେ ବି ବିଶ୍ୱାସ କରିପାରିବିନି। ବାପା ସେ ବହୁତ ହେଇଗଲା ତିଥି, ତୋ ବାପା ଉପରେ ତୋର ଭରସା ନାହିଁ, ହେଲେ ସେ ଅମରକୁ ତୁ ଆଖି ବୁଝି ସପୋର୍ଟ କରି ଚାଲିଛୁ, ମୋତେ ପ୍ରଶ୍ନ ଉପରେ ପ୍ରଶ୍ନ କରି ଚାଲିଛୁ। ସେ ଧୋକେବାଜ ଲୋକଙ୍କ ମେଳରେ ରହି ତୁ ବି ବଦଳି ଆଇଛୁ ତିଥି। ସେଇ ବେଇମାନ ଲୋକ ଗୁଡ଼ା ତୋ ବୁଦ୍ଧି ଉପରେ ଭ୍ରମର ଗୋଟେ ପରଦା ଟାଣି ଦେଇଛନ୍ତି। ତୁ ସେଇଆ ବୁଝୁଛୁ ଯାହା ସେମାନେ ତୋତେ ବୁଝେଇଛନ୍ତି, ଆଉ ସେଇଥିପାଇଁ ତୋ ବାପାକୁ ମାରିବାକୁ ଚାହୁଁଥିବା ଲୋକମାନଙ୍କ ଉପରେ ତୁ ପରଦା ଘୋଡ଼େଇବାକୁ ଚାହୁଁଛୁ। ତୋଠୁ ମୁଁ ଏହା ଆଶା କରିନଥିଲି ତିଥି।